ନମସ୍କାର, welcome to my YouTube channel Edu Odisha. ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଦେଖନ୍ତୁ, ଓ ଡବଲ୍ ଏସ୍ ସି ସିଜିଏଲ୍ ତରଫରୁ 2025ରେ ପ୍ରାୟ 1500ରୁ ଅଧିକ ପୋଷ୍ଟ ଲଞ୍ଚ ହେଇଛି। ତ ଏଇ ଯୋଉ ପୋଷ୍ଟ ଗୁଡ଼ିକରେ ୱାର୍ଲଡ ଆଫେୟାର, କରେଣ୍ଟ ଆଫେୟାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ। ଆପଣମାନେ ସମସ୍ତେ ଜାଣିଥିବେ କି ରିସେଣ୍ଟ ଡେଟ୍ ମାନଙ୍କରେ ଓ ଡବଲ୍ ଏସ୍ ସି, ଓପିଏସସି ଯେଉଁ ସବୁ ଏକ୍ଜାମ କଣ୍ଡକ୍ଟ କରୁଛି, ଏଥିରେ କରେଣ୍ଟ ଆଫେୟାର ଆଉ ୱାର୍ଲଡ ଆଫେୟାର କେତେ ଇମ୍ପୋର୍ଟାଣ୍ଟ ରୋଲ ରହିଛି। ତ ଆକୁ ନେଇ ଆମର ଏକ ଛୋଟ ପ୍ରୟାସ। ଆମେ ପ୍ରତ୍ୟେକ ଦିନ କିଛି ନା କିଛି ଭିଡ଼ିଓ ଅପଲୋଡ କରୁଛୁ। ଆପଣମାନେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଦେଖନ୍ତୁ, ଏଇ ଯୋଉ ଟପିକ ଗୁଡ଼ିକ ଅଛି, କୌଣସି ଏମସିକ୍ୟୁ ଟାଇପର ଟପିକ ନୁହଁ। ଏଗୁଡ଼ିକ ଏକ କନସେପ୍ଟ ଉପରେ ବ୍ରିଫ ଡିସ୍କସନ ହଉଛି, ଯାହାଫଳରେ ଆପଣଙ୍କୁ ମନେ ରଖିବା ପାଇଁ ଇଜି ହବ ଏବଂ ଏକ୍ଜାମରେ ଏଗୁଡ଼ିକ କାରଗର ସାବିତ ହବ। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ କରି ରଖନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ନିଶ୍ଚିତ ଭାବେ କିଛି ନା କିଛି କମେଣ୍ଟ ଆଉ ସଜେସନ ଦେଇକି ଯାଆନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଟପିକ। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଦୁଇଟି ମୁଖ୍ୟ ଟପିକ ଡିସ୍କସନ କରିବା। ପ୍ରଥମେ ହେଉଛି ଆମର କନଷ୍ଟିଟ୍ୟୁସନର ଟ୍ରାନ୍ସଲେସନ ଭର୍ସନ ଆସିଛି ସାନ୍ତାଳୀ ଲାଙ୍ଗୁଏଜରେ, ତାକୁ ଡିସ୍କସନ କରିବା। ଆଉ ଆମର ନୂଆ ବର୍ଷରେ ଅରୁଣାଚଳ ପ୍ରଦେଶରୁ ଗୋଟେ ନ୍ୟୁଜ ଆସିଛି କି ଗୋଟେ ଡ୍ୟାନ୍ସ ଉପରେ ଗୋଟେ ନ୍ୟୁଜ ଆସିଛି, ତାକୁ ଡିସ୍କସନ କରିବା। ଦେଖନ୍ତୁ ସାଙ୍ଗମାନେ, ଆମର ଇଣ୍ଡିଆର କନଷ୍ଟିଟ୍ୟୁସନ ବିଭିନ୍ନ ସାରା ଲାଙ୍ଗୁଏଜରେ ଟ୍ରାନ୍ସଲେସନ ହେଇଛି ୟା ପୂର୍ବରୁ। ତ ଏବେ ଏକ ନୂଆ ଜିନିଷ ଏଥିରେ ଆଡ୍ ହେଇଛି। କଣ ନା, ଆପଣମାନେ ଶୁଣିଥିବେ କି ଓଡ଼ିଶାରେ ସାନ୍ତାଳୀ କମ୍ୟୁନିଟି ଅଛନ୍ତି। Not only Odisha, ପଶ୍ଚିମବଙ୍ଗରେ ମଧ୍ୟ କିଛି ଭାଗରେ ସାନ୍ତାଳୀ କମ୍ୟୁନିଟି ଅଛନ୍ତି। ତ ଏଇ ଯୋଉ ସାନ୍ତାଳୀ କମ୍ୟୁନିଟି ଲୋକମାନେ ଅଛନ୍ତି, ଆଙ୍କ ପାଇଁ ଗୋଟେ ଭଲ ନ୍ୟୁଜ ବା କହିବାକୁ ଗଲେ ଆଙ୍କର ଯୋଉ କନଷ୍ଟିଟ୍ୟୁସନ ପ୍ରତି ଯୋଉ ବିଶ୍ୱାସଟାକୁ ବୁଷ୍ଟ କରିବା ପାଇଁ ଗୋଟେ ଭଲ ନ୍ୟୁଜ ଆସିଛି। କଣ ନା, ଇଣ୍ଡିଆର କନଷ୍ଟିଟ୍ୟୁସନକୁ ଟ୍ରାନ୍ସଲେସନ କରାଯାଇଛି କୋଉ ଲାଙ୍ଗୁଏଜରେ ନା, ସାନ୍ତାଳୀ ଲାଙ୍ଗୁଏଜରେ। ହେଲା, ତ Constitution of India has been translated, released in the Santali language. ଆପଣମାନେ ଦେଖିପାରୁଥିବେ, ଠିକ ଅଛି। Written in the Ol Chiki script. Ol Chiki script କଣ, ମୁଁ ଆପଣଙ୍କୁ ଦେଖେଇବି। ଆକୁ ଟିକେ ଏବେ ପଜ୍ କରନ୍ତୁ। ଗୋଟେ ସ୍କ୍ରିପ୍ଟ ଅଛି, ସେଇ ସ୍କ୍ରିପ୍ଟର ଏଇ ଯୋଉ ସାନ୍ତାଳୀ ଲାଙ୍ଗୁଏଜଟା ରେ ଲେଖାଯାଇଛି ଆମର କନଷ୍ଟିଟ୍ୟୁସନ। ଆଉ ନେକ୍ସଟ ପେଜରେ ମୁଁ ଆପଣଙ୍କୁ ଦେଖେଇବି। ତାପରେ କଣ ଲେଖା ହେଇଛି ନା, with President Droupadi Murmu releasing the first edition in December 2025। ତ କ୍ୱେଶ୍ଚିନ୍ ଆସିବ, କେବେ ଏଇଟା ରିଲିଜ ହେଇଥିଲା ନା, ଡିସେମ୍ବର 2025ରେ ରିଲିଜ ହେଇଥିଲା, making a significant step for linguistic inclusion and constitutional awareness among Santali speaker. ତ ଯୋଉମାନେ ସାନ୍ତାଳୀ ସ୍ପିକର ଅଛନ୍ତି ବା ଯୋଉ ବୁଦ୍ଧିଜୀବୀ ମାନେ ଅଛନ୍ତି, ସାନ୍ତାଳୀ ଲୋକମାନେ, ତ ସେମାନଙ୍କ ମହଲରେ କେମିତି କନଷ୍ଟିଟ୍ୟୁସନ ଗୋଟେ ଲୋକପ୍ରିୟ ହବ ଆଉ ସେମାନେ ଆକୁ ବୁଝିବେ, ଆର ପ୍ରୟୋଗ ଆଗାମୀ ଦିନ ମାନଙ୍କର କରିବେ, ତ ତାଙ୍କୁ ଏସବୁ ଜିନିଷ ବୁଷ୍ଟ କରିବା ପାଇଁ ସାନ୍ତାଳୀ ଲାଙ୍ଗୁଏଜରେ ଆମର କନଷ୍ଟିଟ୍ୟୁସନ ଲେଖାଯାଇଛି। ତ ଓପିଏସସି ରିଲେଟେଡ ମଧ୍ୟ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ ହବ। ତ ଚାଲନ୍ତୁ ଦେଖିବା କୋଉ ଟାଇପର କ୍ୱେଶ୍ଚିନ୍ ଆ ଦେହରୁ ଆସିପାରିବ। କ୍ୱେଶ୍ଚିନ୍ ଏମିତି ଆସିବ କି ଏବେ ଯୋଉ ରିସେଣ୍ଟଲି କନଷ୍ଟିଟ୍ୟୁସନର ଟ୍ରାନ୍ସଲେସନ ହେଇଛି, ଏଇଟା କୋଉ ଲାଙ୍ଗୁଏଜରେ ଟ୍ରାନ୍ସଲେସନ ହେଇଛି, କେବେ ରିଲିଜ କରାଯାଇଥିଲା ଏବଂ ଥାର୍ଡ ଜିନିଷ, କୋଉ ସ୍କ୍ରିପ୍ଟ ଥ୍ରୁରୁ ଏଇଟା ଆସିଛି। ଅଲ୍ ଚିକି ସ୍କ୍ରିପ୍ଟ ଥ୍ରୁରୁ ଏଇଟା ଆସିଛି। ଦେଖନ୍ତୁ, ଏଇ ଯୋଉ ସ୍କ୍ରିପ୍ଟଟା ଆପଣ ଦେଖୁଛନ୍ତି ବା ଏଇ ଯୋଉ ରାଇଟିଂଟା ଆପଣ ଦେଖୁଛନ୍ତି, ଏଇଟା ହଉଛି ସାନ୍ତାଳୀ ଲାଙ୍ଗୁଏଜ। ହେଲା, ଏଇ ଯୋଉ ଆର ଯଦି ଆମେ ଇତିହାସ ଦେଖିବା, ସେ ଲେଖୁଛି, "The Ol Chiki script is the unique official writing system for the Santali language." ତ ଯୋଉ ସାନ୍ତାଳୀ ଲାଙ୍ଗୁଏଜ ଗୁଡ଼ିକ ଲେଖାଯାଉଛି, ତା ପାଇଁ ଏଇ ଯୋଉ ସ୍କ୍ରିପ୍ଟଟା ଠିକ ଭାବରେ ଲେଖାଯାଇଛି। ହେଲା, ଆର ଇନଭେନସନ କେବେ ହେଇଥିଲା ନା, 1925 ମସିହାରେ ଇନଭେନସନ ହେଇଥିଲା। କାହା ଦ୍ୱାରା ନା, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଦ୍ୱାରା ହେଇଥିଲା। ତ ଆକୁ ନେଇ ବହୁତ ସାରା କ୍ୱେଶ୍ଚିନ୍ ପଡିପାରିବ କି ଏଇ ଯୋଉ ସାନ୍ତାଳୀ ଲାଙ୍ଗୁଏଜ କୁ କିଏ ପ୍ରଥମେ ଇନଭେଣ୍ଟ କରିଥିଲେ, ଏଇଟା କୋଉ ସ୍କ୍ରିପ୍ଟରୁ ଆସିଛି। ତ ଏଗୁଡିକୁ ମଧ୍ୟ ନେଇକି ଆଗାମୀ ଦିନରେ କ୍ୱେଶ୍ଚିନ୍ ଓ ଡବଲ୍ ଏସ୍ ସି ପଚାରିପାରେ କିମ୍ବା ଆପଣଙ୍କର ଓପିଏସସି ପଚାରିପାରେ। ତ ଏଇ ଦିଗକୁ ନେଇ ଟିକେ ସତର୍କ ରହିବେ। ତ ମନେ ରଖନ୍ତୁ, ରଘୁନାଥ ମୁର୍ମୁ 1925ରେ ଆକୁ ଇନଭେଣ୍ଟେଡ କରିଥିଲେ ଆଉ ଏଇଟା ହଉଛି ସାନ୍ତାଳୀ ଲାଙ୍ଗୁଏଜର ଅଫିସିଆଲ ସ୍କ୍ରିପ୍ଟ। ଦେଖନ୍ତୁ, 2026ର ପ୍ରଥମ ସୂର୍ଯ୍ୟୋଦୟ କୋଉଠି ହେଇଥିଲା ଯଦି ମୁଁ କ୍ୱେଶ୍ଚିନ୍ ପଚାରେ, ତ ମୁଁ ଯଦି କ୍ୱେଶ୍ଚିନ୍ ପଚାରେ କି ଇଣ୍ଡିଆରେ କୋଉ ଜାଗାରେ ହେଇଛି, ତ ନିହାତି ଭାବେ ଇଣ୍ଡିଆର ଯୋଉଟା ଇଷ୍ଟର୍ନ ମୋଷ୍ଟ ପାର୍ଟ ହେଇଥିବ ବା ଯୋଉଟା ଭାରତ ମାନଚିତ୍ରର ପୂର୍ବୋତ୍ତର ଦିଗ ହେଇଥିବ, ସେଇ ଜାଗାରେ ପ୍ରଥମ ସୂର୍ଯ୍ୟୋଦୟ ହେଇଥିବ। ତ ଦେଖନ୍ତୁ, ଅରୁଣାଚଳ ପ୍ରଦେଶ ଆମ ଭାରତର ଯୋଉ ରାଜ୍ୟ, ଏଇଟା ସବୁଠାରୁ ପୂର୍ବତମ ରାଜ୍ୟ। ହେଲା, ତ ଏଠି ଗୋଟେ ଗାଁ ଅଛି, ସେ ଜାଗା ନାଁ ହଉଛି କଣ ନା, ଡଙ୍ଗ। ଠିକ ଅଛି, ତ ଏଇଟା ହଉଛି ସବୁଠାରୁ ପୂର୍ବୋତ୍ତର ଗାଁ। ଏମସିକ୍ୟୁ କୋଶ୍ଚିନ୍ ପଚାରିବ କି ଏଇ ଯୋଉ ପୂର୍ବୋତ୍ତର ଗାଁ ରହିଛି ଭାରତର, ତାର ନାଁ କଣ? ନା ତାର ନାଁ ହଉଛି ଡଙ୍ଗ। ତ ଆକୁ ନେଇ ଗୋଟେ ରିଲେଟେଡ ମାନେ ଗୋଟେ ଟପିକ ଆସିଛି କି ଯୋଉ ଲୋକମାନେ ଏଠି ଅଛନ୍ତି, ଦି ଟାଇପ ର ଜନଜାତି ବାସ କରନ୍ତି। କିଏ ନା ମେଓର ଆଉ ମିସ୍ମି। ଏମାନେ ଗୋଟେ କଲଚରାଲ ପ୍ରୋଗ୍ରାମ ପ୍ରାକ୍ଟିସ କରିଥିଲେ। କୋଉ ଦିନ? ନା ଜାନୁଆରୀ 1 ତାରିଖ ସକାଳ ଦିନ ବା ପ୍ରଥମ ସୂର୍ଯ୍ୟୋଦୟ ଯୋଉ ହେଲା, ତାକୁ ନେଇ ଗୋଟେ କଲଚରାଲ ପ୍ରୋଗ୍ରାମ ପ୍ରାକ୍ଟିସ କରିଥିଲେ। କଣ ନା ଆଲୋ ପ୍ରଭାତ। ଆଲୋ ପ୍ରଭାତ କଣ? ନା ଡ୍ୟାନ୍ସ ଅଫ the Don. ଏଠି ସେମାନେ ବିଭିନ୍ନ ସାରା ରିଚୁଆଲ କରନ୍ତି, ଯେମିତି ଡ୍ୟାନ୍ସିଂ ହଉ, ସିଙ୍ଗିଂ ହଉ, ହେଲା। ତ ଏଗୁଡିକ ସବୁ ଇନକ୍ଲୁଡ ଥାଏ। ତ ସେଇ ପ୍ରୋଗ୍ରାମ ର ନାଁ ହଉଛି କଣ? ନା ଆଲୋ ପ୍ରଭାତ ପ୍ରୋଗ୍ରାମ, ହେଲା। ତାପରେ ଏଇଟା କୋଉ ଟ୍ରାଇବ ଦ୍ଵାରା ସେଲିବ୍ରେସନ କରାଯାଏ? ନା ମେଓର ଆଉ ମିସ୍ମି, ହେଲା। ତ ଏଇଟା ଏଥିପାଇଁ ମୁଁ ଟପିକ ଡିସ୍କସନ କଲି, କାହିଁକି ନା ଅରୁଣାଚଳ ରିଲେଟେଡ ବହୁତ ସାରା କୋଶ୍ଚିନ୍ ମଧ୍ୟ ଆସୁଛି। ଯେମିତି ଆକୁ ନେଇ କୋଶ୍ଚିନ୍ ଆମେ ବନେଇ ପାରିବା କି ଆଲୋ ପ୍ରଭାତ କୋଉ ଷ୍ଟେଟ ରେ ଆମର ସେଲିବ୍ରେସନ କରାଯାଏ, କୋଉ ଦିନ ସେଲିବ୍ରେସନ କରାଯାଏ, କୋଉ କୋଉ କମ୍ୟୁନିଟି ଇନକ୍ଲୁଡ ଥାନ୍ତି, ଆଉ ଭାରତର ପୂର୍ବୋତ୍ତର ଗାଁର ନାଁ କଣ? ନା ଡଙ୍ଗ ଭିଲେଜ। ତ ଏଗୁଡିକ ସବୁ କୋଶ୍ଚିନ୍ ମଧ୍ୟ ଆସିପାରେ, ଠିକ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଆଜିର ଟପିକ ଏତିକି ଦିଟା ମୁଖ୍ୟ ମୁଖ୍ୟ ଟପିକ ଥିଲା, ମୁଁ ଡିସ୍କସନ କରିଦେଇଛି। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଥିବ, ତ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ଯୋଉମାନେ ନୂଆ ଆସୁଛନ୍ତି, ତ ସେମାନଙ୍କୁ ଅନୁରୋଧ କି କଣ ସଜେସନ ରହିଛି ଚ୍ୟାନେଲ ପ୍ରତି, ସେଇଟା ମଧ୍ୟ ମତେ ଲେଖିକି ନିହାତି ଭାବେ ଜଣାନ୍ତୁ। ତ ଆଜି ପାଇଁ ଏତିକି। ଦେଖା ହବା ନେକ୍ସଟ ଭିଡିଓରେ, ନେକ୍ସଟ ଟପିକରେ। ଧନ୍ୟବାଦ, ଜୟ ଜଗନ୍ନାଥ।